ଆପଣଙ୍କ ପାଖକୁ ଦେଖିକି ଆସିକି ଫାର୍ଷ୍ଟ ଟାଇମ୍ ଦୁଇଟି ଟାଙ୍କି ସେଟ୍ ଅପ୍ ହେଇଥିଲା ଟ୍ରାଏଲ୍ ବେସିସ୍ରେ, ତାପରେ ପରେ ମୋର ଏବେ ଛଅଟି ମାନେ ଟୋଟାଲ୍, ତାପରେ ଆଉ ଚାରୋଟି ଟାଙ୍କି ସେଟ୍ ଅପ୍ ହେଇଛି, ଯେଉଁଥିରେ ମୋର ରହିଛନ୍ତି ଚାଇନା ପୁଣ୍ଡି ରହିଛନ୍ତି, ଅମୁଲ କପ୍ ଜାଳ ଅଛି, ତା ସାଙ୍ଗରେ ରହିଛି ତେଲାପିଆ, ରୋହି ଭାକୁଡ଼ ଆଉ ଫଙ୍ଗାସ୍ ରହିଛନ୍ତି। ତ ମୋର ଟାଙ୍କି ସେଟ୍ଅପ୍ ସବୁକିଛି ଭାଇଙ୍କ ପାଖରୁ ଡିଟେଲ୍ ସବୁ ବୁଝିକି ସେଠି କରାହେଇଥିଲା, ଅକ୍ସିଜେନ୍ ସେଟ୍ଅପ୍ ବି ଟୋଟାଲ୍ ସବୁକିଛି ଭାଇଙ୍କ ପାଖରୁ ହିଁ ସେଟ୍ଅପ୍ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି ଏସ୍ କେ ବାୟୋଫ୍ଲକ୍ ଆଣ୍ଡ ଅଲ୍ ଫାର୍ମିଂ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ତ ପ୍ରବଳ ଖରା ସହିତ ଆମେ ଆଜି ପାଖାପାଖି ଉଦଲାରେ ଆମେ ଆସି ପହଞ୍ଚିଯାଇଛୁ। ଭାଇ ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳରେ ସେ ସମଥିଙ୍ଗ ଆମ ପାଖକୁ ଯାଇଥିଲେ, ସେଠି ଗଲାପରେ ଆମ ସହିତ ବୁଝାବୁଝି କରିଥିଲେ କେୟାର୍କ ହେବ ନାହିଁ, ଯାହା ହଉ ସେ କଲାପରେ ଯୋଗାଯୋଗ କରିସାରିଲା ପରେ ସିଏ ଏଠି ଟାଙ୍କି କିଛି କରିଛନ୍ତି, ସିମେଣ୍ଟିଂ କରିଛନ୍ତି। ଅଲରେଡ଼ି ଥରେ ତାଙ୍କର ହାର୍ଭେଷ୍ଟିଂ କମ୍ପ୍ଲିଟ୍ ହୋଇଛି, ଯାଇକି ବାହାଲ ମାଛ ସେ କରିଥିଲେ, ହାର୍ଭେଷ୍ଟିଂ ହୋଇଛି। ଏବେ ତାଙ୍କ ପାଖରେ ପଙ୍ଗାସ ଅଛି, ଆପଣଙ୍କର କଉ ଅଛି, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ରୋହି ଭାକୁର ଅଛି। ସେ ମାଛରେ ଆପଣଙ୍କୁ ଆମେ ନେଟିଂ କରିକି ଦେଖାଇବୁ। ତ ଆସନ୍ତୁ ସର୍ବପ୍ରଥମେ ଭାଇଙ୍କ ସହିତ ଆମେ କଥା ହେବା। ହଁ, ଚାଇନା ପୁଣ୍ଟି ବି ରହିଛି, ସବୁ ମାଛରେ ଆମେ କିଛି ନା କିଛି ନେଟିଂ କରି ଦେଖିବୁ। ଆଉ ଯେଉଁ ପ୍ରଥମେ ଭାଇ ଯେଉଁ ଦୁଇଟା ଟାଙ୍କି କରିଥିଲେ, ଏଠି ଦେଖିପାରୁଥିବେ ଟୋଟାଲି ଆପଣ ସିମେଣ୍ଟ ଟାଙ୍କି ହିଁ କରାହେଇଛି, ଖାଲି ସିମେଣ୍ଟ ଟାଙ୍କିରେ ହିଁ ଚାଷ କରୁଛନ୍ତି। ଆଉ ସିମେଣ୍ଟ ଟାଙ୍କିରେ ବି ଯେଉଁମାନେ ବି କରୁଛନ୍ତି, ଆଗେ ପ୍ରଥମେ ଧ୍ୟାନ ଦେବେ, ସିମେଣ୍ଟ ଟାଙ୍କି କରିବା ପୂର୍ବରୁ ଯେଉଁ ସାଧାରଣତଃ ଭାବରେ ଆପଣଙ୍କର ମାଟି ଖୋଳିକି କରିଦେଉଛନ୍ତି ସେଭଳିଆ କରିବେନି, ଭଲ ଭାବରେ ମଜବୁତ କରିବେ। କାରଣ ଏମିତିକା ବି ପରିସ୍ଥିତି ପଡ଼ିଛି, କିଛି ଲୋକଙ୍କର ପାଣି ପୁରେଇସାରିଲା ପରେ ସିମେଣ୍ଟ ଫାଟି ହେଉଛି ବା ଟାଙ୍କି ଫାଟି ହେଉଛି, ସେଥିପାଇଁ ଭଲ ଭାବରେ ଯେଉଁ ତଳି ବେସ୍ ରହୁଛି, ତଳି ବେସ୍ଟାକୁ ଭଲ ଭାବରେ ଗେଡ଼ବିନ୍ ଯେଉଁ ଆପଣଙ୍କର ରହୁଛି 12 ଇଞ୍ଚର ଢଳେଇ ରହୁଛି, ସେ ଢଳେଇ ପକାଇକି ଆପଣ କଲେ ଆପଣଙ୍କୁ ବହୁତ ଭଲ ଷ୍ଟ୍ରଙ୍ଗ ରହିବ। ଆଉ ଚାରିକଡ଼ ସାଇଡ଼୍ର ଭାଇଙ୍କର ଦେଖିପାରୁଥିବେ ସବୁ ଆପଣଙ୍କର ପିଲର ଟାଇପ୍ର ଉଠିଛି ରୋଡ଼ରେ, ସେଇଭଳିଆ ସିଚୁଏସନ୍ କରିବେ। ଆଉ ଉପରେ ଆପଣ ଗୋଟେ ଯଦି ଆପଣଙ୍କର 6 ଇଞ୍ଚର ବି ଆପଣ ଢଳେଇ ପକାଇ ଦେଉଛନ୍ତି ବି ସିଏ ବି ଆହୁରି ମଧ୍ୟ ଭଲ ରହିବ, ନହେଲେ ଆପଣଙ୍କର ପାଣି ପ୍ରେସର୍ ବି କିଛି ଫାଟି ହେଉଛି। ଆଉ ସବୁବେଳେ ଚିନ୍ତା କରୁଥିବେ ଏଇ କୋଣକୁ ଦେଖିପାରୁଥିବେ, କୋଣର ରାଉଣ୍ଡିଂ ସାଇଡ଼୍କି ଟିକେ ମାନେ ଗୋଲ ଆକାର ଭଳିଆ କରୁଥିବେ, ଯାଇକି ଆପଣଙ୍କର ପୁରା କୋଣ କରିବେନି, ଟିକେ ଗୋଲ୍ କରିଦେବେ, ଯାଇକି ମାଛମାନଙ୍କର ରୋଟେସନ୍ ଯାକ ବୁଝିବେ, ଯାଇକି ଡାଇରେକ୍ଟ ମାଛ ଯାକ ମାଡ଼ ନହେବ, ସେଥିପାଇଁ ସେ ଯାକ ମୁଭିଂ କରିପାରିବେ। ତ ସେଭଳିଆ ସବୁବେଳେ କୋଣଟାକୁ ଇଏ କରିବା ପାଇଁ ଚେଷ୍ଟା କରିବେ। ତ ଭାଇଙ୍କ ପାଖରେ ବି ଅକ୍ସିଜେନ୍ ପମ୍ପ ବି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଅକ୍ସିଜେନ୍ ପମ୍ପ ବି ସେ ତାଙ୍କର ରହିଛି, 1 HP ରିଙ୍ଗବ୍ଲର ବି ଅଛି, ଡାଇ ପମ୍ପ ବି ଇଲେକ୍ଟ୍ରି ଯେତେବେଳେ ନଥିବା ଅବସ୍ଥାରେ ବି ତାଙ୍କର ରିଙ୍ଗବ୍ଲର ଯେଉଁ ବନ୍ଦ ହୋଇଯାଏ, ରିଙ୍ଗବ୍ଲର ତ ପ୍ରାୟ ମାଛ ଚାଷ କରିବା ପାଇଁ ହେଲେ ସର୍ବପ୍ରଥମ କହିଦେଉଛି ରିଙ୍ଗବ୍ଲର ହିଁ ଆବଶ୍ୟକ ହୋଇଥାଏ, କାରଣ ରିଙ୍ଗବ୍ଲର ହାଇ ଅକ୍ସିଜେନ୍ ନହେଲେ ଆପଣଙ୍କର ମାଛ କେବେ ପ୍ରଡକ୍ସନ ଭଲ ପ୍ରଡକ୍ସନ ହୋଇପାରିବ ନାହିଁ। ତ ସେଥିପାଇଁ ରିଙ୍ଗବ୍ଲର ହିଁ ୟୁଜ୍ କରାଯିବ। ତ ରିଙ୍ଗବ୍ଲର ମେସିନ୍ ଆପଣ ପକାଇବା ପାଇଁ ଚେଷ୍ଟା କରିବେ। ଆଉ ଦେଖି ପାଇପ୍ର ବି କେଉଁ ଭଳିଆ ଭାବରେ ସିଷ୍ଟମ୍ ହୋଇଛି ସେଟା ବି ଆପଣ ଦେଖିପାରୁଥିବେ, ସବୁ କେଉଁ ଭଳିଆ ଭାବରେ ପାଇପ୍ରେ ସବୁ ସିଷ୍ଟମ୍ କରାଯାଇଛି, ଭାଲ୍ ସିଷ୍ଟମ୍ କରିକି। ଆଉ ଇଲେକ୍ଟ୍ରି ଚାଲିଲା ପରେ ତ ସେଟା ଇନଭର୍ଟର୍ ଚଲାଇବା ପାଇଁ ଗୋଟେ ଡାଇ ପମ୍ପ ଆଉ 2 ମ୍ୟାଗ୍ନେଟ୍ ପମ୍ପ ବି ତାଙ୍କ ପାଖରେ ମଜବୁତ ବି ଆମେ ରଖାହେଇଛି, ଯାହାକି ଇଲେକ୍ଟ୍ରି ଚାଲିଲା ପରେ ବି ସେଠି ଆପଣ ଷ୍ଟୋର୍ ମାଧ୍ୟମରେ ବି ଆପଣ ଅକ୍ସିଜେନ୍ ବି କିଛି ନା କିଛି ପରିମାଣରେ ଆପଣ ଦେଇପାରୁଥିବେ। ତ ଏଇଭଳିଆ ଯାହା ଭଲ ସୁନ୍ଦର ଭାବରେ ମାନେ ପ୍ରଶିକ୍ଷଣ ଦେଇ କରାହେଇଛି ବା ଇଏ କରାହେଇଛି, ଆପଣ ବି ଚାହିଁଲେ ବି ଯଦି ଉଦଳାର କୌଣସି ବା ମୟୂରଭଞ୍ଜ ସାଇଡ଼୍ରେ ଯଦି କୌଣସି ଚାଷୀ ଭାଇ ବି ଦେଖା କରିବା ପାଇଁ ଚାହିଁଲେ ବି ଆସିକି ମଧ୍ୟ ଏଠି ଦେଖା କରିପାରିବେ ବା କଣ୍ଟାକ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଭାଇଙ୍କ ପାଖରୁ ଆମେ କିଛି ବିବରଣୀ ନେବା, ତାଙ୍କର ଆଡ୍ରେସ୍ ଆଉ ଏଠିକା ଲୋକେସନ୍ ବିଷୟରେ ସେ କହିବେ, ଆଉ କେମିତି ଆମ ସହିତ ଯୋଗାଯୋଗ କରିଥିଲେ ବା ଆମ ଫାର୍ମ କେମିତି କେବେ ଯାଇଥିଲେ ନାହିଁ, ଏବେ କ'ଣ କ'ଣ ମାଛ ଛାଡ଼ିଛନ୍ତି ସେ ବାବଦରେ ଆମେ ଆଲୋଚନା କରିବା। ଆସନ୍ତୁ ଭାଇଙ୍କ ପାଖକୁ ଡାଇରେକ୍ଟ ଆମେ ତାଙ୍କର ନେବା। ତ ଭାଇ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତମ, ଆପଣଙ୍କ ନାଁ ଆଡ୍ରେସ୍ଟା ଟିକେ। ନମସ୍କାର ଭାଇ, ମୋ ନାଁ ହେଲା ଶୁଭ୍ରାଂଶୁ ଶାଖ ପଣ୍ଡା, ଘର ଉଦଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜୟଦାରେ। ଆଉ ମୋର ଏଠି ବାୟୋଫ୍ଲକ୍ ହୋଇଗଲାଣି ଗୋଟେ ବର୍ଷ ଏବଭ୍ ହୋଇଗଲାଣି। ମୁଁ ଆପଣଙ୍କ ପାଖରୁ ପ୍ରାୟ ଯାଇଥିଲି 2 ବର୍ଷ ପାଖାପାଖି ହୋଇଗଲାଣି ଆପଣଙ୍କ ପାଖକୁ ଯିବାର। ତ ଆପଣଙ୍କ ପାଖକୁ ଦେଖିକି ଆସିକି ଫାର୍ଷ୍ଟ ଟାଇମ୍ 2 ଟାଙ୍କି ସେଟ୍ଅପ୍ ହୋଇଥିଲା ଟ୍ରାଏଲ୍ ବେସିସ୍ରେ, ତାପରେ ପରେ ମୋର ଏବେ 6 ମାନେ ଟୋଟାଲ୍, ତାପରେ ଆଉ 4 ଟାଙ୍କି ସେଟ୍ଅପ୍ ହୋଇଛି, ଯେଉଁଥିରେ ମୋର ରହିଛନ୍ତି ଚାଇନା ପୁଣ୍ଡି ରହିଛନ୍ତି, ଅମୁଲ କପ୍ ଜାଳ ଅଛି, ତା ସାଙ୍ଗରେ ରହିଛି ତେଲାପିଆ, ରୋହି ଭାକୁଡ଼ ଆଉ ଫଙ୍ଗାସ୍ ରହିଛନ୍ତି। ତ ମୋର ଟାଙ୍କି ସେଟ୍ଅପ୍ ସବୁକିଛି ଭାଇଙ୍କ ପାଖରୁ ଡିଟେଲ୍ ସବୁ ବୁଝିକି ସେଠି କରାହେଇଥିଲା, ଅକ୍ସିଜେନ୍ ସେଟ୍ଅପ୍ ବି ଟୋଟାଲ୍ ସବୁକିଛି ଭାଇଙ୍କ ପାଖରୁ ହିଁ ସେଟ୍ଅପ୍ ହୋଇଛି। ଆଉ ମୋର ଚାରିକଡ଼ 10 ଇଞ୍ଚିଆ ରହିଛି, ମଝିରେ 5 ଇଞ୍ଚିଆ କାନ୍ଥ, ଆଉ ଗୋଟେ ଅକ୍ସିଜେନ୍, 2 ମୋର ଅକ୍ସିଜେନ୍ ମେସିନ୍ ଅଛି, ଗୋଟେ ରିଙ୍ଗବ୍ଲଡ଼ରେ ସେଟା ଲାଇନ୍ ଥିଲା ବେଳେ ମୋର କେବଳ ରିଙ୍ଗବ୍ଲଡ଼ ଚାଲେ। ଆଉ ଲାଇନ୍ ପଳେଇଲା ପରେ ମୋର ଡାଇପମ୍ପ ରହିଛି, ସେଥିରେ ଡାଇପମ୍ପରେ ମୋର ଖାଲି ମାଛ ବଞ୍ଚିବା ପାଇଁ କହିଯାଉ ମାଛ ବଞ୍ଚିବା ପାଇଁ ଚାଲେ। ତ ବେସିକାଲି ଯେମାନେ କହୁଛନ୍ତି ରିଙ୍ଗବ୍ଲଡ଼ ନିହାତି ଦରକାର, ଗୋଟେ ଟାଙ୍କି ସେଟ୍ଅପ୍, ବଡ଼ ଟାଙ୍କି ସେଟ୍ଅପ୍ ପାଇଁ ନିହାତି ଗୋଟେ ରିଙ୍ଗବ୍ଲଡ଼ ଦରକାର। ତ ଆସନ୍ତୁ ମାଛ ଦେଖି ଭାଇ ମାଛ ଦେଖିଦିଅନ୍ତୁ ଆଉ।
ପ୍ରଥମେ କେଉଁ ମାଛ କରିଥିଲେ ଆପଣ କହୁଥିଲେ? ପ୍ରଥମେ ମୁଁ କରିଥିଲି ଆପଣଙ୍କର ବାହାଲ, ଯେଉଁଟା କହନ୍ତି ଦେଶୀରେ କହୁଛନ୍ତି ବାହାଲ, ଯେଉଁଟା ଆପଣ କହୁଛନ୍ତି ରୂପଚାନ୍ଦି, ସେ ମାଛ କରାହେଇଥିଲା ଦଶ ମାନେ ହଜାର ପିସ୍ ଛଡ଼ା ହେଇଥିଲା, ଏକର ସେକର ପାଞ୍ଚଶହ ପାଞ୍ଚଶହ, ଯେଉଁଟା ପାଞ୍ଚ କ୍ୱିଣ୍ଟାଲ ମାଛ ମର ହେଇଥିଲା ଟୋଟାଲ। ତ ସେଟା ପରେ ପରେ ସେ ଟାଙ୍କି ଦୁଇଟା ଫାଙ୍କା ପଡ଼ିଥିଲା, କାହିଁକି ସେଠି ଭଲ ମାଛ ବଢ଼ୁନଥିଲେ, ବହୁତ ମାନେ ଏମୋନିଆ ହେଉଥିଲା, ହାଇ ହେଉଥିଲା। ତ ଟାଙ୍କି ଫାର୍ଷ୍ଟ ଯେତେବେଳେ ମୁଁ ତିଆରି କଲି, ଏତେ ତ ଆଇଡ଼ିଆ ନଥିଲା ଟାଙ୍କି କେଉଁ ଟାଇପ୍ ତିଆରି କରାଯାଏ। ମୁଁ କହିଲା ପରେ ବି ଯେଉଁମାନେ ତିଆରି କରୁଥିଲେ ସେମାନେ ଟିକିଏ ମୋ କଥା ମାନିଲେନି, ତିଆରି କରିଦେଇଛନ୍ତି ୱାନ୍ କପ୍ ଗୋଟେ, ମାନେ ସ୍ଲପିଂ ରଖିନାହାନ୍ତି ଫାର୍ଷ୍ଟ ପ୍ରୋବ୍ଲେମ। ତାପରେ ଜାଣିନି ଯେ ସ୍ଲପିଂ ନହେଲେ, ଭାଇଙ୍କ ପାଖ ଥରେ ଫୋନ୍ କରିଥିଲି ଏମୋନିଆ ଭାଇ ହେଉଛି କ'ଣ ହେଇଛି ନା ପଚାରିଥିଲି, ଭାଇ ସ୍ଲପିଂ କରିଛି ନା ଭାଇ ସ୍ଲପିଂ ଟୋଟାଲ ନାହିଁ, ଇଞ୍ଚେ ଦୁଇ ଇଞ୍ଚ ସ୍ଲପିଂ ହେଇଛି। ତାପରେ ପୁଣି ମୁଁ ଆଉ ଥରେ ଯେତେବେଳେ ଚାରି ଟାଙ୍କି ଗଲି, ତାପରେ ମୋତେ କହିଥିଲେ ଭାଇ ଯେ ଯଦି ଆପଣ ସ୍ଲପିଂ କରୁଛନ୍ତି ଏମୋନିଆ କଣ୍ଟ୍ରୋଲ କରିବା, ତାହେଲେ ଫୁଟେ ସ୍ଲପିଂ କରନ୍ତୁ, ଟାଙ୍କିରେ ଫୁଟେ ସ୍ଲପିଂ କରନ୍ତୁ, ଏମୋନିଆ ବହୁତ କମ୍ ରହିବ ଆଉ ଆପଣଙ୍କ ମାଛ ଗ୍ରୋଥ୍ ଭଲ ହେବ। ତ ସେହି ହିସାବରେ ମୁଁ କରିଥିଲି ସେଇ ଫୁଟେ ସ୍ଲପିଂରେ, ମାଛର ଗ୍ରୋଥ୍ ଦେଖନ୍ତୁ ବଢ଼ିଆ, ମାନେ ଆପଣ ଦେଖିବେ ନିଜେ କହିବେ ମାଛ ଗ୍ରୋଥ୍ କେମିତି ଆସିଛି ଫୁଟେ ସ୍ଲପିଂରେ। ତ ଆସନ୍ତୁ ଏବେ ମାଛ ଆମେ ନେଟିଂ କରି ଦେଖିବା। ଏବେ ଦେଖିପାରୁଥିବେ ନେଟିଂ ଏବେ ଆମର ଚାଲିଛି, ଏବେ ନେଟିଂ ହେଉଛି ଏବେ, ଏଇଟାର ରହିଛି ଚାଇନା କୁଣ୍ଡି ରହିଛି, ଚେଷ୍ଟା କରି ଆମେ ଧରିକି ଦେଖିବା ପାଇଁ ଚେଷ୍ଟା କରୁଛୁ ଏବେ।